କିଛି ହଉନି ମୁଣ୍ଡରେ
Guarda só que Deus. muito bem, Vanessa. Só uma vez, cara. Perdiga, Vanessa. Não, Vanessa. Não, isso eu tô tomando dinheiro que já. Ei, uma vez, cara. Não. Que chama? Que chama? Mortina? Sai. Hatiku, Ezari, Hatiku, Ozai kata, Ezari, ମୁଁ ତ ଏଠି ଜମା ରଖିବିନି ମୁଁ ଆମ ଗାଁକୁ ନେଇଯିବି ଏ ସହର ଜମା ମୋର ନୁହଁ ଆମ ଗାଁରେ ସମୁଦ୍ର ଅଛି ସମୁଦ୍ରରେ ଆମେ ଡଙ୍ଗା ବସେଇବା ଆମ ଗାଁ ଠାକୁରାଣୀ କେତେ ଭଲ ଏଠି ରହିଲାନି କୋଉଠୁ ଆଜି ବୋଲ ଆଜି ବୋଲ ମୁଁ ତତେ ଭଲ କରିଦେବି କିଛି ହୁଅନ୍ତୁନି ଜାଣିବେ ଖରାପ ଆସିବେ ଭଲ କରିବି Sorry.